ସାଙ୍ଗମାନେ ଟିକେ ଦେଖନ୍ତୁ ଏଠି ଟିକେ ଏଠାର ଭିଉ ଟିକେ ଦେଖନ୍ତୁ। ଭିଉଟା ଦେଖନ୍ତୁ କେମିତି ଅଛି। ପୁରା ଭିଉଟା ଦେଖନ୍ତୁ କେମିତି ଅଛି। ୱାଟରଫଲ୍ ଗୋଟେ କେମିତି ଅଛି ଦେଖାଯାଉଛି ଦେଖନ୍ତୁ ସେଠି। ଆଉ ଟାଇମ୍ ହବ ବୋଲି ଯିବା ସେ ୱାଟରଫଲର କେବେ ନା କେବେ ହେଲେ। ଦେଖନ୍ତୁ ୱାଟରଫଲ୍ କେମିତି ଦେଖାଯାଉଛି। ହଉ ସାଙ୍ଗମାନେ ତାଠୁ ବି ବେଟର ଭିଉ ଅଛି ସେଠି, ଭଲ ଭଲ ଭିଉ ଅଛି ସେଠି ଦେଖେଇବୁ। ଆମେ ଯାଉଛୁ। ଭିଉ ଦେଖନ୍ତୁ, ଏଠର ଭିଉ କେମିତି ଅଛି ଦେଖନ୍ତୁ। ଏ ଜାଗା କେମିତି ଦେଖା ଯାଉଛି ଦେଖନ୍ତୁ। ଏଟା କେମିତି ଦେଖା ଯାଉଛି, ବହୁତ ସୁନ୍ଦର ଦେଖା ଯାଉଛି। ଏ ଜାଗା କେମିତି ଦେଖା ଯାଉଛି ଦେଖନ୍ତୁ। ଏ ଜାଗା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ କେମିତି ଜାଗା ଅଛି ଦେଖନ୍ତୁ। କେମିତି ଦେଖା ଯାଉଛି। ପୁରା ମେଘ ଟିକେ ପୁରା ତଳେ ତଳେ ଦେଖା ଯାଉଛି। ଗାଁ ଟା ଗୋଟେ ଦେଖା ଯାଉଛି ଗାଁ ଟା। ହଉ ଗାଇସ୍ ଆଗକୁ ଯାଉଛୁ। ଆମେ ଯୋଉ ଜାଗାରେ ଯାଉଛୁ ବୋଲି କହୁଥିଲୁ ସେ ଜାଗାରେ ପହଞ୍ଚିନୁ ତ। ଆଉ ଅଳ୍ପ ଦୂର ଅଛି ସେଠି ପହଞ୍ଚି ଯାଉଛୁ। ନା ଦେଖନ୍ତୁ ଆଉ ଗୋଟେ ସିନ୍ ଜାଗାରେ ପହଞ୍ଚି ଆସିଛୁ। ଦେଖନ୍ତୁ ସେ ଜାଗା ଟିକେ ଦେଖଉଛି। ଦେଖନ୍ତୁ କେମିତି ଦେଖା ଯାଉଛି ସେ ଜାଗା ଦେଖଉଛି। ଜାଗା କେମିତି ଅଛି ସାଙ୍ଗମାନେ ଦେଖନ୍ତୁ କେମିତି ଦେଖା ଯାଉଛି। କେମିତି ଜାଗା ଦେଖା ଯାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ କେମିତି ଅଛି ଜାଗା। କେମିତି ଦେଖା ଯାଉଛି ଦେଖନ୍ତୁ। କେତେ ସୁନ୍ଦର ଭିଉ ଦେଖା ଯାଉଛି ଦେଖନ୍ତୁ। ଜାଗା କେମିତି ଦେଖା ଯାଉଛି ଦେଖନ୍ତୁ ପୁରା। କି ସୁନ୍ଦର ଭିଉ ଦେଖା ଯାଉଛି ଭାଇ ମାନେ। ପ୍ଲିଜ ଗାଇସ୍ ଟିକେ ସପୋର୍ଟ ହିଁ କର। ବହୁତ କଷ୍ଟରେ ଆସିଛୁ। ରାସ୍ତା ବି ବହୁତ ଖରାପ ଅଛି। ବହୁତ ରାସ୍ତା ଖରାପ ଅଛି। ଆରେ ଫିର ବି ଆପଣ ମାନଙ୍କୁ ଦେଖେଇବା ପାଇଁ ବୋଲି ଆସିଛୁ ବହୁତ କଷ୍ଟରେ। ଦେଖନ୍ତୁ କେମିତି ଅଛି ଭିଉ କେମିତି ଅଛି ଦେଖନ୍ତୁ। ଥରେ ଦେଖନ୍ତୁ କେମିତି ଅଛି। ଭିଉଟା ଦେଖନ୍ତୁ କେମିତି ଅଛି। ଆଉ ଆଗକୁ ଯାଉଛୁ। ଆଗକୁ ରାସ୍ତା ଏମିତି ଅଛି। ଆଗକୁ ଏମିତି ରାସ୍ତା ଅଛି ଦେଖନ୍ତୁ। ହଁ ସାଙ୍ଗମାନେ ଆଉ ଆଗକୁ ଯାଉଛୁ ଆମେ। ବର୍ତ୍ତମାନ ଯାଇକି ଦେଖେଇବୁ ଏଠାର ଭିଉ କେମିତି ଅଛି ଦେଖିଲ। ଆଉ ଆଠୁ ବି ବେଟର ଭିଉ ଅଛି। ଆଉ ଆଗକୁ ଯାଉଛୁ ଆଗକୁ ଯାଇକି ଦେଖେଇବୁ। ଆଠୁ ବି ବେଟର ଭିଉ ସେଠି ଅଛି ଦେଖେଇବୁ। ଆଉ ସାଙ୍ଗମାନେ ବହୁତ ମେହନତ କରିକି ଆସିକି ଦେଖଉଛୁ ଆପଣ ମାନଙ୍କୁ। ପ୍ଲିଜ ଟିକେ ଆପଣଙ୍କର ସପୋର୍ଟ ହିଁ ଆମକୁ ବହୁତ ଟିକେ ହେଲ୍ପଫୁଲ ହବ। ଆଉ ଆମକୁ କିଏ ବି ସପୋର୍ଟ କରୁନାହାନ୍ତି। ବହୁତ ଭିଡିଓ ଯାକ ପକେଇଲୁନି ଫିର ବି କିଏ ସପୋର୍ଟ କରୁନାହାନ୍ତି। ଟିକେ ସପୋର୍ଟିଂ କର। କେମିତି ଆଗକୁ ଆଉ ଭଲ ଭଲ ସିନ୍ ଯାକ ଦେଖେଇ ପାରିବୁ। ହଉ ସାଙ୍ଗମାନେ ଆଗକୁ ଆଉ ଭଲ ଭଲ ଭିଉ ଅଛି। ଯାଉଛୁ ଦେଖେଇବୁ। ଦେଖନ୍ତୁ ବର୍ତ୍ତମାନ ଯୋଉ ଜାଗା କହୁଥିଲି ସେ ଜାଗାରେ ପହଞ୍ଚି ଆସିଛୁ ଦେଖନ୍ତୁ। ଆର ନାଁ ହଉଛି ତାଳମାଲି। କାହିଁକି ଫାଷ୍ଟ ଆମେ କହିଲୁ ନାହିଁ। ବର୍ତ୍ତମାନ ପହଞ୍ଚି ଆସିଛୁ ଏଠି ଦେଖନ୍ତୁ ଲେଖା ହେଇଛି ତାଳମାଲି ଦେଖନ୍ତୁ। ସେ ଜାଗାରେ ପହଞ୍ଚି ଆସିଛୁ ଦେଖନ୍ତୁ ତାର ଭିଉ ଦେଖନ୍ତୁ କେମିତି ଦେଖା ଯାଉଛି। ଦେଖନ୍ତୁ ସାଙ୍ଗମାନେ କେମିତି ଅଛି। ଫାଇନାଲ ପହଞ୍ଚି ଗଲୁ। ତାଳମାଲରେ ପହଞ୍ଚି ଯାଇଛୁ। ଫାଷ୍ଟ କାହିଁକି କହିଲ ନାହିଁ ସେଠି ପହଞ୍ଚିଲା ପରେ ହିଁ କହିବୁ ସିନା ବୋଲି ଆପଣ ମାନଙ୍କୁ ସେଠି ଫାଷ୍ଟ କହିଲୁ ନାହିଁ ରାସ୍ତାରେ। ଦେଖନ୍ତୁ ପହଞ୍ଚି ଆସିଛୁ। ବହୁତ ଗହଳି ଅଛନ୍ତି। ଦେଖନ୍ତୁ ଭିଡ କେମିତି ଅଛି। ଦେଖନ୍ତୁ ତାଳମାଳି କେମିତି ଦେଖା ଯାଉଛି। ଗହଳି ବହୁତ ଅଛନ୍ତି ମୁଁ
ଭାଇମାନେ ଗହଳି ବହୁତ ଅଛନ୍ତି ଆଉ ଥଣ୍ଡା ବି ବହୁତ ଲାଗୁଛି। ବର୍ତ୍ତମାନ ପହଞ୍ଚି ଆସିଛୁ। ଦେଖନ୍ତୁ ଆଉ ଭିଉଟା ଦେଖନ୍ତୁ। ଦେଖନ୍ତୁ କେମିତି ଅଛି। ବହୁତ ସୁନ୍ଦର ମୋ ଭାଇ, ବହୁତ ସୁନ୍ଦର। ବହୁତ ସୁନ୍ଦର ଅଛି। ଦେଖନ୍ତୁ ବହୁତ ସୁନ୍ଦର ଅଛି। ଥଣ୍ଡା ବହୁତ ଟିକେ ଲାଗୁଛି ମୋ ଭାଇ। ବହୁତ ଗହଳି ଅଛନ୍ତି। ବହୁତ ଗହଳି ଅଛନ୍ତି ଦେଖନ୍ତୁ। ବହୁତ ବୁଲିବା ପାଇଁ ଆସିଛନ୍ତି, ବହୁତ ଗହଳି ଅଛନ୍ତି। ଦେଖନ୍ତୁ। ଦେଖନ୍ତୁ ଗହଳି ବହୁତ ଗହଳି ଅଛନ୍ତି ଦେଖନ୍ତୁ। ବର୍ତ୍ତମାନ ବହୁତ ଗହଳି ଅଛନ୍ତି ଏବେ ଦେଖନ୍ତୁ। ଗହଳି ବହୁତ ଅଛନ୍ତି ସାଙ୍ଗମାନେ ଦେଖନ୍ତୁ। ମାନେ ଅଛନ୍ତି ଏଠି। ଦେଖନ୍ତୁ ଭିଉ ଦେଖନ୍ତୁ କେମିତି ଅଛି ଭିଉ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ଆଉ ସାଙ୍ଗମାନେ ଯାଉଛୁ ଆଉ ସେଟା ସବୁ ସେଠି ପାଖରେ ଯାଇକି ସବୁ ଦେଖେଇବୁ। ସେମାନେ ଦେଖନ୍ତୁ ଆମେ ଯାଉଛୁ ଦେଖନ୍ତୁ ଭିତରେ ଏଣ୍ଟ୍ରି କରୁଛୁ। ବହୁତ ଗହଳି ଅଛି। ତାଣମଣି ଭିତରେ ଏଣ୍ଟ୍ରି କରୁଛୁ। ଭିଉ କେମିତି ଗହଳି ବହୁତ ଅଛନ୍ତି। ଆଉ ଥଣ୍ଡା ବହୁତ ଅଛି ମୋ ଭାଇ, ଥଣ୍ଡା ବହୁତ ଅଛି। ବହୁତ ଥଣ୍ଡା ଅଛି। ଦେଖନ୍ତୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଗହଳି ବହୁତ ଅଛି। ଭିଉଟା କେମିତି ଅଛି ଦେଖନ୍ତୁ। ବହୁତ ଗହଳି ଅଛନ୍ତି। ଦେଖନ୍ତୁ କଣ ଲେଖା ହେଇଛି ଏଠି, କଣ କୋରାପୁଟ ହିଲ୍ ଟପ୍ ଲେଖା ହେଇଛି। ଏଣ୍ଟ୍ରି କରୁଛୁ ହିଲ୍ ଟପ୍ ରେ। ବହୁତ ଗହଳି ଅଛି ମୋ ଭାଇ। ନାଚ ପଡ଼ିବ ସେଠି ନା, ନାଚ ଗୁଡେ ଦେଖା ହବ ସେଠି ଦିନରେ ରାତିରେ। ଦେଖନ୍ତୁ ଏଟା ସେ ନାଚ ଘରଟା। ଏଠି କଣ କି ନାଚ କଣ ହବ ଏଠି।